କ'ଣ ଆପଣଙ୍କର ଆଣ୍ଠୁରେ ଘୋରିଲା ଭଳିଆ କିମ୍ବା ପପିଂ ହେଲା ଭଳିଆ ସାଉଣ୍ଡ ଶୁଣାଯାଉଛି? ଆପଣ ଏଇଟା ହାର୍ମଫୁଲ୍ ନା ହାର୍ମଲେସ୍ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। ପପିଂ କିମ୍ବା ଘୋରିଲା ଭଳିଆ ଯଦି ସାଉଣ୍ଡ ଆପଣଙ୍କୁ ଶୁଣାଯାଉଛି ତାର ମୁଖ୍ୟତଃ ଚାରିଟା କାରଣ ହୋଇପାରେ। ପ୍ରଥମ କାରଣ, ଯଦି ଜଏଣ୍ଟରେ ଆପଣଙ୍କର ଗ୍ୟାସ୍ କିମ୍ବା ଏନି ଟାଇପ୍ ଅଫ୍ ବବଲ୍ସ ଅଛି ତାର ବର୍ଷ୍ଟରେ ଏଇଭଳିଆ ପପିଂ ସାଉଣ୍ଡ ଆସେ। ଦ୍ୱିତୀୟ କାରଣ ହେଉଛି ଯଦି ଆପଣଙ୍କର ମୁଭମେଣ୍ଟ କଣ୍ଟ୍ରୋଲ କମ୍ ଥିବ, ଆପଣ ମସଲ୍ ୱିକ୍ ଥିବ କିମ୍ବା ଟେଣ୍ଡନ୍ ୱିକ୍ ଥିବ, ତାହେଲେ ଯେତେବେଳେ ଆପଣ ଚେୟାରରୁ ବସିକି ଉଠୁଛନ୍ତି ସେହି ସମୟରେ ଏଇଭଳିଆ ସାଉଣ୍ଡ ଶୁଣାଯାଏ। ତୃତୀୟ କାରଣ ହେଉଛି ଯେତେବେଳେ ଆପଣଙ୍କର ଟେଣ୍ଡନ୍ କିମ୍ବା ଲିଗାମେଣ୍ଟ ମୁଭମେଣ୍ଟ କଲାବେଳେ ଘୋରି ହେବ, ଆପଣ ଯେତେବେଳେ ତଳେ ଚକା ମାଡ଼ିକି ବସୁଛନ୍ତି ସେହି ସମୟରେ ଏଇଭଳିଆ ସାଉଣ୍ଡ ଶୁଣାଯାଏ। ଏବଂ ଚତୁର୍ଥ କାରଣ ହେଉଛି, ଲାଷ୍ଟ କାରଣ, ଯଦି ଆପଣଙ୍କର ପେନ୍, ସୁଇଲିଂ କିମ୍ବା ଏନି ଟାଇପ୍ ଅଫ୍ ମୁଭମେଣ୍ଟ ଇନଷ୍ଟାବିଲିଟି ହେଉଛି, ଚାଲି ପାରୁନାହାନ୍ତି, ତାହେଲେ ସେଇଭଳିଆ ସାଉଣ୍ଡ ଶୁଣାଯାଏ। ତ ଆପଣ ଯଦି ଲାଷ୍ଟ କାରଣ ଯଦି ହେଉଛି ପେନ୍ ଅଛି, ସୁଇଲିଂ ଅଛି, ତାହେଲେ ଆପଣ ପ୍ରପରଲି ଡକ୍ଟରକୁ ଦେଖେଇବେ, ଆସେସମେଣ୍ଟ କରାହେବ। ତାପରେ ଆପଣ ଫାଇନାଲ ଜାଣିପାରିବେ ଯେ କେଉଁ କାରଣ ଯୋଗୁଁ ଆଣ୍ଠୁରେ ଶବ୍ଦ ଶୁଣାଯାଉଛି।